ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି କିଛି କହିବା ପାଇଁ ଚାହୁଁଛି ଯେ ସମାଜର ଗୋଟେ ଝିଅ କିଛି ବି କରିପାରିବନି। ତା ମନ ଇଚ୍ଛାର ସେ କିଛି ବି କରିପାରିବନି। ଯଦି ସେ କରିବା ପାଇଁ କିଛି ଚେଷ୍ଟା କଲା, ତାହେଲେ ସମସ୍ତେ ତା ପଛରେ ଲାଗି ପଡ଼ିବେ। ସିଏ ତା ସ୍ୱପ୍ନ ବି ପୂରା କରିପାରିବନି। ସେ କିଛି ତା ଇଚ୍ଛା ଅନୁସାରେ କିଛି କରିପାରିବନି। ତାକୁ ଯେଉଁଟା ପସନ୍ଦ, ସିଏ କରିପାରିବନି। ଆଉ ସେ କରିବ କ'ଣ? ଏମିତି ମୁଁ ଆଜି ଯେଉଁ କଥା କହିବା ପାଇଁ ଆଜି, ଏବେ ପ୍ରାୟ 100 ଭାଗରୁ ପ୍ରାୟ 80-90% ସମସ୍ତେ ରିଲ୍ସ ବନାଉଛନ୍ତି। କିଏ ଗୋଟେ ବନଉ, କିଏ କିଏ 100ଟା। କାହା ନିଜ ସଉକ ପାଇଁ ବନଉଛି, କିଏ କିଛି ପଇସା ଇନକମ୍ କରିବା ପାଇଁ ବନଉଛି। ସମସ୍ତଙ୍କ ମନରେ କିଛି ନା କେଉଁଠି ନା କେଉଁଠି ଗୋଟେ ଆଶା ଥାଏ ଯେ ସେ ନିଜେ କିଛି କରିବ। ତ ଗୋଟେ ଝିଅ ଯଦି ସେ ଚେଷ୍ଟା କଲା, ନିଜେ କିଛି କରିବ କି ତା ସ୍ୱାମୀକି ସେ ହେଲ୍ପ କରିବ, ସେଇଟା ଲୋକଙ୍କ ଆଖିରେ ଯାଏନି। ଲୋକମାନେ ପ୍ରାୟ ଗୋଟେ ବର୍ଷ ହେଇଗଲାଣି, ମୁଁ ଫେସବୁକ୍ରେ ଏମିତି ରିଲ୍ସ ଗୋଟେ ପକାଉଥାଏ। କେବେ 4-5 ଦିନର ଗୋଟେ ପକାଉଥାଏ, କେବେ ଏମିତି ଗୋଟେ ମାସର ବି ଗୋଟେ ଭିଡ଼ିଓ ପକାଉଥାଏ। ତାପରେ ମୋତେ ଧୀରେ ଧୀରେ ଇଚ୍ଛା ହେଲା ଯେ ମୁଁ ଆଉ କିଛି କରିମି। ଭଲ ରେସ୍ପନ୍ସ ଆସିଲା, ତ ମୁଁ ଏବେ ଏବେ କିଛି ଦିନ ଭିତରେ ମୁଁ କିଛି ଭିଡ଼ିଓ କରିବା ପାଇଁ ଚେଷ୍ଟା କଲି। ତାପରେ ଲୋକଙ୍କର ବହୁତ, ଲୋକଙ୍କର ବହୁତ କଥା, ମାନେ କମେଣ୍ଟରେ କିଛି ଆସେନି, ଆଖପାଖ ଲୋକଙ୍କର ବହୁତ କିଛି କଥା ଆସେ ଯେ ତାଙ୍କ ସ୍ୱାମୀକୁ ଆଉ କିଛି କାମ କରତେ ପଡ଼ିବନି, ଇଏ ପଇସା ଇନକମ୍ କରିବ। ଆରେ, ସିଏ ଯଦି କିଛି କଲା, କେବଳ କିଛି ପଇସା ଇନକମ୍ କରିବା, ତାର ବି କିଛି ଇଚ୍ଛା ଅଛି, ସେଥିରୁ ସେ ଖୁସି ପାଉଛି, ସେଥିପାଇଁ ସେ କାମ କରୁଛି। ତା ନୁହେଁ ଯେ ଖାଲି ଯିଏ କାମ କଲା ସେଥିପାଇଁ ପଇସା। ଆପଣମାନେ ବି ଫେସବୁକ୍ ଚଲାଉଛନ୍ତି, ଏଥିରେ ସେଥିରେ ଷ୍ଟୋରି ପକାଉଛନ୍ତି, ଫଟୋ ପକାଉଛନ୍ତି, ତାହେଲେ ଆପଣମାନେ ପଇସା ଇନକମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ ଫେସବୁକ୍ରୁ ଦୂରେଇ ରୁହନ୍ତୁ କି ଫେସବୁକ୍, ୟୁଟ୍ୟୁବ୍, କିଛି ବି ସୋସିଆଲ ମିଡ଼ିଆରୁ ଆପଣ ପୁରାପୁରି ଦୂରେଇକି ରୁହନ୍ତୁ। ଆପଣମାନେ ଯେ ଦେଖୁଛନ୍ତି, ସେଇଟା କେଉଁଠୁ ଆସୁଛି? ଆମରି ଭଳିଆ କିଛି କ୍ରିଏଟର୍ ମାନେ ତିଆରି କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ଦେଖିଲେ ଭଲ ଲାଗୁଛି, କିନ୍ତୁ କିଏ କଲେ ଭଲ ଲାଗୁନି। ଏମିତି ବି ବେଶୀ ଫଲୋଅର୍ସ ନାହାନ୍ତି। ମୁଁ ଏବେ ନୂଆ ନୂଆ କରୁଛି। ଆଉ ୟୁଟ୍ୟୁବ୍ର ତ ମୁଁ ଏବେ ଏବେ କିଛି ଦିନ ହେବ ଭିଡ଼ିଓ ପକାଉଛି, ନହେଲେ ଭିଡ଼ିଓ ପକାଉନଥାଏ। ମୋତେ କିଛି ଆସୁନଥାଏ ବି, ସେଥିପାଇଁ ମୁଁ ଭିଡ଼ିଓ ପକାଉନଥାଏ। ମୋତେ ଏଡ଼ିଟିଂ ଫେଡ଼ିଟିଂ ବଗେରା କିଛି ବି ଆସୁନଥାଏ, ସେଥିପାଇଁ ମୁଁ ଭିଡ଼ିଓ ପକାଉନଥାଏ। ଏବେ ପକାଉଛି, ଗୋଟେ ଗୋଟେ ପକାଉଛି। ଆଉ ଆଶା କରୁଛି ଆପଣ କିଛି ଲୋକଙ୍କର କଥା, ସେ ରିଲ୍ସ ବନଉଛି, ସେ ଖରାପ। ଆରେ, ସମସ୍ତେ ଆଜିକାଲି ରିଲ୍ସ ବନଉଛନ୍ତି, ସମସ୍ତେ କ'ଣ ଖରାପ? ପାଇଁ ମୁଁ କହୁଛି, ପ୍ଲିଜ୍, ଯିଏ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ କିଛି କରିବା ପାଇଁ ଉତ୍ସାହିତ କରନ୍ତୁ। ନହେଲେ ତାକୁ ଜମା ବି କିଛି ଏମିତି କଥା କୁହନ୍ତୁନି ଯାହାକି ସେ କିଛି କରିବା ପାଇଁ ଯାଉଥିବ, ସିଏ ସେଟା କରିପାରିବନି। ଆପଣମାନଙ୍କ କଥା ଯୋଗୁଁ ତାକୁ କଷ୍ଟ ହେବ, ସିଏ ସେସବୁ କାମ ଛାଡ଼ିବା ପାଇଁ ବାଧ୍ୟ। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଚାହୁଁଛି ମୁଁ ସକ୍ସେସ୍ ହେଇକି ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।